ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ସମୟରେ ମହିଳାଙ୍କ ମଳଦ୍ୱାର କାଟିଦେଲେ ଡାକ୍ତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଞ୍ଚଡ଼ା ଥାନା ଛେଡ଼ାକ ଗାଁରେ ଜଣେ ମହିଳାଙ୍କ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବାକୁ ଯାଇ ଡାକ୍ତର ମଳଦ୍ୱାର କାଟିଦେଇଥିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସ୍ୱାମୀ ଶଶଧର ଦାସ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ କୁନିଲତା ଦାସଙ୍କର ସୁଖର ସଂସାର ଚାଲିଥିଲା। ଜମିବାଡ଼ି ସେମିତି କିଛି ନଥିବା ବେଳେ ସ୍ୱାମୀ ପର ଘରେ ମୂଲ ଲାଗି ଚଳୁଥିଲେ। ତାଙ୍କର ତେର ଲୁଣ ସଂସାର ଏମିତି ଚାଲୁଥିଲା। ମାତ୍ର ଜନ୍ମ ନିୟନ୍ତ୍ରଣ ଯୋଜନାରେ ସାମିଲ ହେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ଲେପ୍ରୋସ୍କୋପି ଅସ୍ତ୍ରୋପଚାର ବେଳେ ଡାକ୍ତରଙ୍କର ଅସାବଧାନତା କାରଣ ପାଇଁ କୁନିଲତା ସର୍ବସ୍ୱ ହରାଇ ସାରିଲେଣି, ହେଲେ ଭଲ ହେଉନାହାନ୍ତି। ଘରେ ଯାହା ଥିଲା ସବୁକିଛି ବିକି ସାରିବା ବେଳେ ସରକାରୀ କ୍ଷତି ପୂରଣର ତୁରର କଥା ଭୁଲ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କୁ ଏ ସମ୍ପର୍କରେ ପଚାରିଲେ ଉଲ୍ଲୁଡ଼ି ସେ କହୁଛନ୍ତି, କେସ୍ କଲେ ମୋର ତୁମେ କିଛି କରିପାରିବ ନାହିଁ। ଚଳିତ ବର୍ଷ ମାର୍ଚ୍ଚ 16 ତାରିଖରେ ଚାନ୍ଦବାଲିରେ ଜନ୍ମ ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ ଦିନ ଧାର୍ଯ୍ୟ କରାଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ମାଆମାନେ ଅସ୍ତ୍ରୋପଚାରରେ ସାମିଲ ହୋଇଥିଲେ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ଶିବିରରେ ପ୍ରସୂତି ବିଭାଗ ଡାକ୍ତର ଅମରେନ୍ଦ୍ର ଜେନା ଲାପ୍ରୋସ୍କୋପି ଦ୍ୱାରା ଉକ୍ତ ଦିନ ମାଆମାନଙ୍କର ଗର୍ଭନିରୋଧ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିଥିଲେ। କୁନିଲତାଙ୍କର ମଧ୍ୟ ଅସ୍ତ୍ରୋପଚାର ହୋଇଥିଲା। ମାତ୍ର ଡାକ୍ତର ଗର୍ଭନାଡ଼ି କାଟିବା ବଦଳରେ ସେ ତାଙ୍କର ମଳଦ୍ୱାର ନାଡ଼ି କାଟିଦେଇଥିଲେ। ଉକ୍ତ ସମୟରେ ଯନ୍ତ୍ରଣା ହେଉଥିବା ମଧ୍ୟ ସେମିତି କିଛି ଜଣାପଡ଼ିନଥିଲା। ମାତ୍ର ଘରେ ପହଞ୍ଚିବା ପରେ ମଳଦ୍ୱାର ବାଟ ଦେଇ ରକ୍ତସ୍ରାବ ହୋଇଥିଲା। ଫୋନରେ ଡାକ୍ତରଙ୍କ ସହ ଯୋଗାଯୋଗ କରି ବହୁ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ଯନ୍ତ୍ରଣା କମିଲା ନାହିଁ କି ରକ୍ତ ବନ୍ଦ ହେଲା ନାହିଁ। ଅତ୍ୟଧିକ ରକ୍ତସ୍ରାବ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ପରଦିନ ଅର୍ଥାତ୍ ମାର୍ଚ୍ଚ 17 ତାରିଖରେ ପରିବାର ଲୋକ ଭଦ୍ରକ ନେଇଯାଇଥିଲେ। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। 5 ଗୁଟି ରକ୍ତ ମଧ୍ୟ ଲାଗିଥିଲା। ମାତ୍ର ଅସ୍ତ୍ରୋପଚାର ଠିକ୍ ନ ହେବାରୁ 18 ତାରିଖରେ ତାଙ୍କୁ ଏସ୍ସିବି କଟକକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ଭୁଲରେ ଡାକ୍ତର ମଳଦ୍ୱାର ନାଡ଼ି କାଟି ଦେଇଥିବା ଜଣାପଡ଼ିଥିଲା। ତାଙ୍କ ଦେହରେ ରକ୍ତର ଅଭାବ ହେତୁ ପରିସ୍ଥିତି ସଙ୍କଟାପନ୍ନ ଦେଖାଦେଇଥିଲା। କୁନିଙ୍କ ଶରୀରରେ 11 ଗୁଟି ରକ୍ତ ଲାଗିବା ପରେ ଡାକ୍ତର କୁନିଙ୍କୁ ଅସ୍ତ୍ରୋପଚାର କରାଇଥିଲେ। ଏଥିରେ 200,000 ଟଙ୍କା ଖର୍ଚ୍ଚ ହୋଇଥିବାରୁ ଏବେ କୁନିଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଟାଇମ୍ରେ ଏମିତି କିଛି ସମସ୍ୟା ଆସିକି ଦେଖାଦେଇଥାଏ, ଡାକ୍ତରମାନେ କହିଥାନ୍ତି କିନ୍ତୁ ପଛରେ ହିଁ ମାନିନଥାନ୍ତି। ଏମିତି ଫାଷ୍ଟ କେସ୍ ନୁହଁ। ଆ ପୂର୍ବରୁ ଆପଣ ବହୁତ ପ୍ରକାର କେସ୍ ଦେଖିଥିବେ, ଅପରେସନ୍ ଭିତରେ ରହିଗଲା, ଗଜଗନା କଇଁଚି ରହିଗଲା, ଅଲଗା ବହୁତ କିଛି ଜିନିଷ ଛାଡ଼ି ଦେଇଥାନ୍ତି ଅପରେସନ୍ ସମୟରେ। ତ ଏଠି ଯାଇଛନ୍ତି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ, କିନ୍ତୁ ମହିଳାଙ୍କର ମଳଦ୍ୱାର କାଟିଦେଇଛନ୍ତି, ଯାହାଫଳରେ ଅସହ୍ୟ ଯନ୍ତ୍ରଣା ପାଉଛନ୍ତି କୁନି। ଗରିବ ହୋଇଥିବାରୁ ଏତେ ଟଙ୍କା ଖର୍ଚ୍ଚ କରିବା ତାଙ୍କ ପାଖରେ ସମ୍ଭବ ନୁହେଁ, ତଥାପି ଏବେ ଖର୍ଚ୍ଚ କରିସାରିଲା ପରେ ସର୍ବହରା ହୋଇପଡ଼ିଛନ୍ତି କୁନି। ଏସବୁ ପରିସ୍ଥିତିରେ କ'ଣ କରିବେ କୁନି? ଆପଣଙ୍କ ମତରେ କ'ଣ ରହିଛି ଏଇଭଳିଆ ଡାକ୍ତରଙ୍କ ଯାହା କରୁଛନ୍ତି ମଣିଷମାନଙ୍କ ସହିତ ବା ରୋଗୀମାନଙ୍କ ସହିତ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।